ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର। ନବୀନ ନିବାସରେ ବିଜେଡି ନେତା ଓ କର୍ମୀଙ୍କୁ ଜନସେବାର ଏହି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବ ଦଳ। ନେତାଙ୍କ ଠାରୁ ୱାନ୍ ଟୁ ୱାନ୍ ଅଞ୍ଚଳର ସମସ୍ୟା ବୁଝିଛନ୍ତି ନବୀନ ପଟ୍ଟନାୟକ। ସମାଧାନର ବାଟ ବି ବତାଇଛନ୍ତି, ମାର୍ଗଦର୍ଶନ କରାଇଛନ୍ତି ବିଜେଡି ସଭାପତି। ଏକ ସପ୍ତାହ ଭିତରେ ଶଙ୍ଖ ଭବନରେ ଆରମ୍ଭ ହେବ ଟ୍ରେନିଂ କାର୍ଯ୍ୟକ୍ରମ। ପ୍ରତି ନିର୍ବାଚନ ମଣ୍ଡଳୀର 200 କର୍ମୀଙ୍କୁ ସୋସିଆଲ ମିଡିଆର ବ୍ୟବହାର, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ ପାଇଁ ଟ୍ରେନିଂ ଦେବେ ବିଜେଡିର ଅଭିଜ୍ଞ ନେତା। ଦୈନିକ 4 ନିର୍ବାଚନ ମଣ୍ଡଳୀର ଟିମ୍କୁ ଘଣ୍ଟାଏ ଲେଖାଏଁ ଟ୍ରେନିଂ ଦିଆଯିବ। ସେହିପରି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ପ୍ରତି 13 ଗୋଟିଏ ବୁଥ ସଭ୍ୟ ଅଛନ୍ତି, ସେମାନେ ପ୍ରତି ୱାର୍ଡରୁ 4 ସଦସ୍ୟ ବାଛିବେ। ବିଜେଡି ଭୋଟ ବଢ଼ାଇବା ଦିଗରେ କାମ କରାଯିବ। ଦଳର ଭୋଟ 1.5 କୋଟିରୁ ଅଧିକ କରିବାକୁ ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟବେକ୍ଷକ ଆମେ ଅଛୁ, ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ସମସ୍ତଙ୍କୁ ଡାକିଥିଲେ ଏବଂ ସେ ଭାବରେ ଡିଟେଲ୍ସ ଆଲୋଚନା କଲେ କିଭଳି ଭାବରେ ଆମେ ଆମର ଯେଉଁମାନେ ମେମ୍ବର ସବୁ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଆକ୍ଟିଭ କରାଇକିରି ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା, ନିର୍ବାଚନରେ ଆମେ କିଭଳି ଭାବରେ ଜୟଯୁକ୍ତ ହେବା, ଅଧିକାରୁ ଅଧିକ ସଂଖ୍ୟାରେ ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସବୁ ଜିତିକିରି ଆସିବେ। ଆଲୋଚନା ବିସ୍ତୃତ ପରିମାଣରେ ହେଇଛି। ତୃଣମୂଳ ସ୍ତରରେ ଯେପରି କାର୍ଯ୍ୟକ୍ରମ ରହିଛି, ପ୍ରତି ୱାର୍ଡ କମିଟିରୁ ଆରମ୍ଭ କରି ଆକ୍ଟିଭ ମେମ୍ବର ରଖାଯାଇଛି ଏବଂ ବୁଥ୍ କମିଟି କରାଯାଇଛି, ସେଭଳି ଯେମିତି ତାକୁ ତ୍ୱରାନ୍ୱିତ କରିବା ସହିତ ଭୋଟ୍ କିପରି ଭାବରେ କନ୍ଭର୍ଟ ହୋଇପାରିବ। ଏବଂ ସାଧାରଣତଃ ଭାବେ ଆପଣ ଦେଖିଛନ୍ତି ରାଜ୍ୟ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମଗୁଡ଼ିକ ଯାହା ରହିଛି, ଯେ ଯେଉଁ ବେନିଫିସରିମାନେ ଏବଂ ଲୋକମାନେ ଯାହା ବେନିଫିଟ୍ ପାଉଛନ୍ତି ତାକୁ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ଲୋକଙ୍କୁ ସଚେତନ କରିକି ଦଳକୁ ସଂଗଠିତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। କିଛି ବର୍ଷ ହେବ ଏହି କାର୍ଯ୍ୟକ୍ରମ ଜୟପ୍ରକାଶ ନାରାୟଣ ଜୟନ୍ତୀଠାରୁ 1 ମାସ ବୃଦ୍ଧି କରାଯାଉଛି। ଏଥର ଡିସେମ୍ବର 25 ଯାଏଁ ବୃଦ୍ଧି ପାଇଁ ସୁପ୍ରିମୋଙ୍କୁ କିଛି ନେତା ପ୍ରସ୍ତାବ ଦେଇଛନ୍ତି। ତା ପରଦିନ ପାଳନ ହେବ ବିଜେଡିର ପ୍ରତିଷ୍ଠା ଦିବସ। ନିର୍ବାଚନୀ ବର୍ଷ ହୋଇଥିବାରୁ ପଦଯାତ୍ରାରୁ ଆରମ୍ଭ ହୋଇ ନିଆରା ଢଙ୍ଗରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ବିଜେଡି ଲକ୍ଷ୍ୟ ରଖିଛି। ଚଳିତଥର ପଦଯାତ୍ରା ଜିଲ୍ଲା ପରିଷଦ ଜୋନ୍ର ପ୍ରତି ୱାର୍ଡରେ ହେବ। ନିର୍ବାଚନ ବର୍ଷ ଯେହେତୁ ଏଇଟା, ସବୁ ଦଳ ତାଙ୍କର ସାଂଗଠନିକ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଲାଗନ୍ତି ସ୍ୱାଭାବିକ ଭାବରେ। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନକୁ ଚାହିଁକି ନୁହଁ, ଆମର ସାଂଗଠନିକ ପ୍ରକ୍ରିୟା ସବୁ ବର୍ଷ ସବୁବେଳେ ଚାଲୁଥାଏ ଏବଂ ସେଇ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଆଲୋଚନା ଥିଲା। ନିକଟରେ ଏସବୁ ସାଂଗଠନିକ ପ୍ରକ୍ରିୟା ଯେମିତି ଚାଲିଛି, ତାକୁ କ'ଣ କ'ଣ ସାଂଗଠନିକ ପ୍ରକ୍ରିୟା ଭିତରେ ଛୋଟ ଛୋଟ ବଡ଼ ସମସ୍ୟା ଥାଏ ସେ ବିଷୟରେ ସବୁ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଜନସେବା ସବୁ ସମୟରେ ପ୍ରଥମ। ସେ ନିର୍ବାଚନ ଓ ଜନସେବାକୁ ସବୁବେଳେ ଅଲଗା ରଖିଥାନ୍ତି। ନବୀନ ନିବାସ ବୈଠକରେ ବି ସେ ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।